ନା ପାଦରେ ଅଛି ଜୋତା, ନା ଦେହରେ ସଫା ପୋଷାକ। ମଳି ଓ ଧୂଳି ଧୂସରିତ ଜୀବନରୁ ସତେ ଯେମିତି ଏମାନେ ଦୁଃଖର ସଂଘର୍ଷ କରି ଫେରୁଛନ୍ତି। ପାଦଠୁ ମୁହଁ ସବୁକିଛି ଧୂଳିରେ ଲଟପଟ, ପୋଷାକ ଓ ଶରୀର ସବୁକିଛିର ରଙ୍ଗ ଏଠି ମଳିନ। କିନ୍ତୁ ତା ମଧ୍ୟରୁ ଏମିତି କିଛି ଦେଖିବାକୁ ମିଳୁଛି ଯାହା ସତେଜ ଓ ସଫା। ତାହା କ'ଣ ଜାଣିଛନ୍ତି? ତାହା ହେଲା ସେମାନଙ୍କ ମୁହଁର ଧାରେ ହସ। ସେ ଧୂଳି ଧୂସରିତ ମୁହଁରୁ ଉକୁଟି ଉଠୁଛି ସଫା ଓ ସୁନ୍ଦର ଧାରେ ହସ। ଏ ଧୂଳି ଧୂସର ପିଲାଙ୍କ ଠିକଣା ହେଉଛି ବସ୍ତି, ପେଶା ଭିକ ମାଗି ପେଟ ପୋଷିବା। ସମାଜରେ ଏତେ ନିମ୍ନସ୍ତରରେ ବଞ୍ଚିବା ପରେ ବି ସମାଜର ରୀତିନୀତି ଓ ସଂସ୍କୃତି ସହ ଏମାନେ ସମ୍ପୂର୍ଣ୍ଣ ଭାବେ ଜଡ଼ିତ। ଆଗକୁ ଆସୁଛି ରାକ୍ଷୀ ପୂର୍ଣ୍ଣିମା, ତେଣୁ ଏଥର ପେଟ ପୋଷିବା ପାଇଁ ନୁହେଁ, ଭଉଣୀକୁ ଉପହାର ଦେବା ପାଇଁ ଭାଇ ମାଗୁଛି ଭିକ। ଲକ୍ଷ୍ୟ, ଭଉଣୀଟେ ଯେତେବେଳେ ଗୋଟିଏ ହାତରେ ରାକ୍ଷୀ ବାନ୍ଧିଦେବ, ଆର ହାତରେ ଭାଇ ତାକୁ ବଢ଼ାଇଦେବ ଉପହାରଟିଏ। ଏହି ପ୍ରତିକ୍ରିୟା ଥିଲା ଜଣେ କୁନି ପିଲାର। ଏ କଥା କହୁଥିବା ସମୟରେ ତାକୁ ସହଯୋଗ କରୁଥିଲେ ତାର ଦୁଇ ଭାଇ, କାରଣ ସମସ୍ତଙ୍କର ଲକ୍ଷ୍ୟ ଏକ। ଇଏ ତ ଗଲା ଭାଇଙ୍କ କଥା, ସେପଟେ ପଇସା ନାହିଁ ବୋଲି ରାକ୍ଷୀ କିଣିପାରୁନି ଭଉଣୀ। ରାକ୍ଷୀ କିଣି ସାରିଲଣି? ରାକ୍ଷୀ ତିନିନୁ। କେବେ କିଣିବ? ଏତେ ପାକ ଆଉ ଅଳ୍ପ ଦିନ ପରେ ରାକ୍ଷୀ ପିନ୍ଧା, କେବେ ରାକ୍ଷୀ କିଣିବ? ଆମେ ଆଣିବୁ, ମୋ ଭାଇରି ଆଇଲି ଗାଁରୁ ଆଣିଦେଇଥିଲେ, ମୋ ଭାଇ ପାଇଁ ତିନି ହବ। ଏଥର ରାକ୍ଷୀ ପୂର୍ଣ୍ଣିମା କାହା ପାଇଁ ଉତ୍ସବ ତ କାହା ପାଇଁ ସଂଘର୍ଷ। ଯେତେ ଦୁଃଖ ଥିଲେ ବି ଭାଇ କି ଭଉଣୀ କେହି ବି ଏ ବନ୍ଧନରେ କୌଣସି ବାଧା ଆଣିବାକୁ ଚାହୁଁନାହାନ୍ତି। ତେଣୁ କେହି ଭିକ ମାଗି ଉପହାର କିଣୁଛି, ତ କେହି ରାକ୍ଷୀ କିଣିବା ପାଇଁ ଏଠି ଭିକ ମାଗୁଛି। ଭୁବନେଶ୍ୱରରୁ ବିଶ୍ୱବନ୍ଦିତା ଓ ବନ୍ଦନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟ।